ନମସ୍କାର, ସ୍ମାଇଲ୍ ଲାଇଫକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆଜିର ଥମ୍ବନେଲରୁ ତ ଜାଣିନେଇଥିବେ ଆଜିର ଟପିକ୍ କ'ଣ। ମୁଁ ଘରେ କେମିତି ଶିବ ଅଭିଷେକ କଲି, ତା ସହିତ ଘରେ ଶିବଲିଙ୍ଗ ରଖିବା ଶୁଭ କି ଅଶୁଭ। ପ୍ରଥମ ତ ଜାଣିନିଅନ୍ତୁ ମୁଁ ଘରେ କାହିଁକି ଶିବଲିଙ୍ଗ ରଖି ପୂଜା କରୁଛି। କାରଣ ମୁଁ ଯେଉଁଠି ରହୁଛି, ମୋ ଘର ପାଖରୁ ଶିବଲିଙ୍ଗ, ସରି, ଶିବ ମନ୍ଦିର ବହୁତ ଦୂର। ତେଣୁ ମୁଁ ସେଠିକି ପ୍ରତିଦିନ ଯାଇ ବା ସୋମବାରକୁ ସୋମବାର ଯାଇ ମୁଁ ସେଠି ପୂଜା କରିପାରୁନି। ସେଥିପାଇଁ ଘରେ ଶିବଲିଙ୍ଗ ରଖି ମୁଁ ପୂଜା କରୁଛି। ଆପଣମାନଙ୍କର ଯଦି ଏଇଭଳି ପ୍ରୋବ୍ଲେମ୍ କିଛି ଥାଏ, ଆପଣ ବି ଚାହିଁଲେ ଶିବଲିଙ୍ଗ ରଖି ଆପଣ ବି ପୂଜା କରିପାରିବେ। ଦେଖନ୍ତୁ, ଶିବ ଅଭିଷେକ ପାଇଁ ବହୁତ କିଛି ସାମାନ ଦରକାର, ହେଲେ ମୋ ପାଖରେ ଏତେ ସାମାନ ନାହିଁ। ଯାହା ବି ଅଛି, ମୁଁ ତା ଭିତରେ ପୂଜା କରିଛି, ଅଭିଷେକ କରିଛି। ଏଠି ପ୍ରଥମେ ତ ମୁଁ ଫୁଲ ନେଇଛି ଆଉ ବେଲପତ୍ର ନେଇଛି, ଦୁବ ନେଇଛି। ଦେଖନ୍ତୁ, ଏଇଟା ଆମର କିଣା ଫୁଲ, ବାଡ଼ି ତୋଳା ଫୁଲ ନାହିଁ। ବାଡ଼ି ତୋଳା ଫୁଲ ହେଇଥିଲା ଆହୁରି ଭଲ। ଏଠି ମୁଁ ଗଡ଼ୁ ନେଇଛି, ପିତ୍ତଳ ଗଡ଼ୁ। ତା ଦେହରେ ମୁଁ ଯେଉଁ ପାଣି ୟୁଜ୍ କରୁଛୁ ଆମେ, ସେଇ ପାଣି ଇଏ। ତା ସହିତ ଗଙ୍ଗା ଜଳ ନେଇଛି ଆଉ ଅଗୁରୁ ନେଇଛି ଆଉ କଦଳୀ ନେଇଛି ଘର୍ଷଣ ପାଇଁ। ଘିଅ ଦୀପଟେ ନେଇଛି, ଝୁଣା ଷ୍ଟିକ୍ ନେଇଛି, ଅଗରବତୀ ନେଇଛି, କ୍ଷୀର ନେଇଛି ଆଉ ନକୁଳ ଦାନା ନେଇଛି ପ୍ରସାଦ ପାଇଁ, ଆଉ ବେଲପତ୍ର, ଫୁଲ, ତା ସହିତ ଅକ୍ଷତ ନେଇଛି, ଧଳା ଅକ୍ଷତ, ଆଉ ତିଳକ ବା ଚନ୍ଦନ ନେଇଛି। ଆପଣ ତିଳକ, ଚନ୍ଦନ ଦୁଇଟାକୁ ୟୁଜ୍ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ପ୍ରଥମେ ତ ଗଡ଼ୁରେ ଆମେ ମାନେ ଗଙ୍ଗା ଜଳ ଆଉ ଅଗୁରୁ ପକାଇ ତାକୁ ପବିତ୍ର କରିନେବା ପାଣିକି। ଏବେ ଦେଖନ୍ତୁ, ପାଣି ପୁରା ପବିତ୍ର। ଏବେ ଏଇ ଜଳରେ ହିଁ, ପାଣିରେ ହିଁ ଆମେ ଅଭିଷେକ କରିବା। କିଛି କହିବାର ନାହିଁ, ଖାଲି ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ କହି ଆପଣ ଅଭିଷେକ କରିପାରିବେ। ଯେତେ ଥର ଆପଣ, ସାତ ଥର ହେଉ କି 108 ଥର ହେଉ, ଯେତେ ଥର ଆପଣ ଢାଳିକି, ପାଣି ଢାଳିକି ଅଭିଷେକ କରିପାରନ୍ତି, କିଛି ପ୍ରୋବ୍ଲେମ୍ ନାହିଁ। ମୁଁ ଓମ୍ ନମ ଶିବାୟ କହିକି ଯେପର୍ଯ୍ୟନ୍ତ ଆପଣଙ୍କ ଆତ୍ମା ଶାନ୍ତି ନ ହେଇଛି। କ୍ଷୀର ମଧ୍ୟ ସେଇଭଳି ଢାଳିବେ। ମୁଁ ମଧ୍ୟ ସେଇଭଳି କ୍ଷୀର ଢାଳୁଛି। ମନ୍ଦିରରେ ଏମିତି ଆମକୁ ସୁଯୋଗ ମିଳେନି। ଆମେ ବାସ୍, ସେମାନେ କ୍ଷୀର ଢାଳନ୍ତି, ନନା ଯିଏ ଅଛନ୍ତି, ବାସ୍ ଆମେ ବାହାରେ ରହିକି ଦେଖୁ ଆଉ ପ୍ରଣାମ କରିକି ପଳେଇ ଆସୁ। ଘରେ କିନ୍ତୁ ସେମିତି ହଉନି। ନିଜ ହାତରେ ଅଭିଷେକ କରିବାର ଶାନ୍ତି ବା ଖୁସି ସେ ଯିଏ କରୁଛି ତାକୁ ହିଁ ଜଣା। ମୁଁ କରୁଛି, ମୋତେ ହିଁ ଜଣା। ଆପଣ ଥରେ କରିକି ଦେଖନ୍ତୁ, ଆପଣଙ୍କୁ କେତେ ଶାନ୍ତି ଲାଗୁଛି ଦେଖିବେ। ଏଠି ମୁଁ ଶିବ, ସରି, କଦଳୀ ଘର୍ଷଣ କରୁଛି। ଦେଖନ୍ତୁ, ଏଇଭଳି ଭାବେ ଆପଣ ବି ଘର୍ଷଣ କରିପାରିବେ। ଏବେ ମୁଁ ସଫା କରି ନେଇଛି। ସଫା କରି ସେଇଥିରେ ତ ରଖିପାରିବାନି, ତାକୁ ସଫା କରିଦେଇଛି। ସଫା କରି ମୁଁ ଏବେ ତିଳକ ଲଗାଇ ଦେଉଛି। ଆପଣ ମଧ୍ୟ ଏଇଭଳି ଭାବେ ତିଳକ ଲଗାଇ ଦେବେ। ଆପଣ ଯଦି ହାତରେ ନ ଦେଇକି ଗୋଟେ ଷ୍ଟିକ୍ରେ ବି ଦିଅନ୍ତି ବା ଛୋଟ କାଠିରେ ଦିଅନ୍ତି, ସେ ବି ବହୁତ ଭଲ କଥା। କାରଣ ଛୋଟ ଅଛନ୍ତି ମହାଦେବ, ଛୋଟ ଅଛନ୍ତି, ସେଥିପାଇଁ ମୁଁ ଏଠି ଅକ୍ଷତ ଦେଇଛି। ପ୍ରଥମରୁ କହିଛି, ଧଳା ଅକ୍ଷତ ନେବେ ଆଉ ଇଏ ଅକ୍ଷତ ନେବେନି, ହଳଦୀ ମିଶା ଅକ୍ଷତ ନେବେନି। ଏଇଭଳି ଅକ୍ଷତ ନେଇଛି ମୁଁ। ଏବେ ଦୁବ ନେଇଛି, ଦୁବ ଅର୍ପଣ କରିବି। ମନେ ରଖିବେ, ଦୁବ ଯାହା ନାଁରେ ପୂଜା କରିଛନ୍ତି ବା ଅଭିଷେକ କରିଛନ୍ତି, ତାହା ନାଁରେ ହିଁ ଦୁବ ଚଢ଼େଇବେ। ମୁଁ ଏଠି ମୋ ଝିଅ ନାଁରେ ପୂଜା କରୁଛି, ତେଣୁକରି ମୁଁ ଏଠି ମୋ ଝିଅ ନାଁରେ ହିଁ ଦୁବ ଚଢ଼ାଉଛି। ଆପଣଙ୍କ ଯାହା ନାଁରେ ମାନସିକ କରିଛନ୍ତି ବା ଅଭିଷେକ କରୁଛନ୍ତି, ତା ନାଁରେ ହିଁ ଚଢ଼ାଇବେ ଏଠି। ତେଣୁ ମୁଁ ଏଠି ବେଲପତ୍ର ନେଇଛି। ବେଲପତ୍ର ମୋ ପାଖରେ ସାତଟା ଆଠଟା ଚଢ଼େଇବା କଥା, ବଟ୍ ମୋ ପାଖରେ ନାହିଁ। ସେଥିପାଇଁ ମୁଁ ଏଠି ତିନିଟା ବେଲପତ୍ର ଚଢ଼ଉଛି ଆଉ ଗୋଟେ ଲୋକନାଥଙ୍କ ପାଖରେ ଦେଉଛି। ଦେଖନ୍ତୁ, ପାଖରେ ଥିବା ଲୋକନାଥ ଅଛନ୍ତି ସେଠି, ମୁଁ ତାଙ୍କ ମଥାରେ ଗୋଟେ ବେଲପତ୍ର ଦେଇଛି। ଏଠି ମୋର ବେଲପତ୍ରଟା ମୁଁ ଉଲ୍ଟା ଦେଇ ଦେଇଥିଲି, ତେଣୁକରି ତାକୁ ସୁଲଟା କରିକି ଦେଉଛି ବା ପଲଟେଇ ଦେଉଛି ତାକୁ। ଆପଣ ସିଧା ଦେବେ, ଉଲ୍ଟା ଦେବେନି ବେଲପତ୍ର। ମୁଁ ଏଠି ଫୁଲରେ ଭଗବାନଙ୍କୁ ସଜେଇ ଦେଉଛି। ଦେଖନ୍ତୁ, ଭଗବାନ କେତେ ସୁନ୍ଦର ଦେଖାଯାଉଛନ୍ତି। ଫୁଲରେ ଏମିତି ସଜେଇ ଦେବେ। ଯେକୌଣସି ଫୁଲ ଆପଣଙ୍କ ପାଖରେ ଅଛି, ସେ ଫୁଲ ଦେଖି ଆପଣ ସଜେଇ ଦେବେ ଭଗବାନଙ୍କୁ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛନ୍ତି ଭଗବାନ। ଏବେ ମୁଁ ଆଳତି କରୁଛି, ଆପଣ ଆଳତି କରିବେ। ଯେଉଁ ମନ୍ତ୍ର, ଆପଣ ଯଦି ଶିବ ମନ୍ତ୍ର କିଛି ଜାଣିଛନ୍ତି, ମନ୍ତ୍ର କହିକି ଆଳତି କରିବେ। ନାହିଁ ତ ଓମ୍ ନମ ଶିବାୟ କହିକି ମନରେ ଯାହା ବି ଅଛି ଆପଣ କହିକି ଆଳତି କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ମୁଁ ଏଠି ଆପଣମାନେ ପୂଜା କରିପାରିବେ। ମନ୍ତ୍ରଟି ହେଉଛି: ସ୍ମରାମି ଶଙ୍କର ଭଜାମି ଶଙ୍କର ଗିରିଜ ଶଙ୍କର ଭଜ ଚରଣ, ନନ୍ଦୀ ବାହନ ନାଗଭୂଷଣ ଗଙ୍ଗାଧର ହର ଜଟାଧର। ଓମ୍ ଶିବ ଶିବ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଏହି ମନ୍ତ୍ର କହି ଆପଣ ଆଳତି କରିପାରିବେ। କିଛି ବି ଏଥିରେ ପ୍ରୋବ୍ଲେମ୍ ନାହିଁ। ତ ଆପଣ ଯଦି କିଛି ମନ୍ତ୍ର ଜାଣିଥାନ୍ତି, ତାହେଲେ ଆପଣ ଆପଣ ମନ୍ତ୍ର କହି ପୂଜା କରିପାରିବେ। ମୁଁ ଏଠି ପ୍ରସାଦ ଲଗାଇ ଦେଇଛି ଠାକୁରଙ୍କ ପାଖରେ, ଦେଖନ୍ତୁ। ତାପରେ ଆପଣଙ୍କ ଆଉ ଗୋଟେ ବି ଥିଲା କଥା ଯେ କି ଶୁଭ କି ଅଶୁଭ? କିଛି ବି ଅଶୁଭ ନାହିଁ। ଆପଣ ଶିବଲିଙ୍ଗ ରଖିକି ଆପଣ ଘରେ ପୂଜା କରିପାରିବେ, କିଛି ବି ଅଶୁଭ ନାହିଁ। ମୁଁ ତ ଏଠି 5ରୁ 6 ବର୍ଷ ହେଇଗଲାଣି ଶିବଲିଙ୍ଗ ରଖି ପୂଜା କରୁଛି। କିଛି ବି ମୋର ଅଶୁଭ ହେଇନି ଆଜି ପର୍ଯ୍ୟନ୍ତ। ତା ବଦଳରେ ମୋତେ ବହୁତ କିଛି ଶୁଭ ଖବର ମିଳିଛି ବା ଶୁଭ ହେଇଛି ମୋ ଜୀବନରେ। ତେଣୁକରି କିଛି ବି ଅଶୁଭ ନାହିଁ। ଆଉ ଶିବଲିଙ୍ଗ ଘରେ ରଖିବା ଗୋଟେ ତରିକା ଅଛି, ଯେଉଁଟାକି ମୁଁ ନେକ୍ସଟ ଭିଡ଼ିଓରେ